ନମସ୍କାର, ମୁଁ ଅବିନାଶ ପ୍ରଧାନ, ବାହାଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଦେଖନ୍ତୁ, ବିଗତ ଦିନରେ ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ନିଆଳିକୁ ଏନ୍ ଏ ସି ମାନ୍ୟତା ଦେଇଥିଲା ଏବଂ ନିଆଳିବାସୀଙ୍କର ବହୁ ଦିନର ସ୍ୱପ୍ନ ନବୀନ ପଟ୍ଟନାୟକ ସାକାର କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର କେବଳ କ'ଣ କରୁଛନ୍ତି, ଆମର ରଙ୍ଗ ମାରୁଛନ୍ତି ଏବଂ କହୁଛନ୍ତି ଆମେ ଉନ୍ନତ କରୁଛୁ, ସେ କଥାକୁ ସେ ପ୍ରାୟୋରିଟି ଦେଇନାହାନ୍ତି ଏବଂ ନିଆଳିବାସୀଙ୍କ ମନରେ ଦୁଃଖ ଆସିଛି। ନିଆଳି ସବୁ କ୍ରାଇଟେରିଆ ପୂରଣ କରିବା ସତ୍ତ୍ୱେ ନିଆଳିକୁ କାହିଁ ଏଇ ଯେଉଁ ଲିଷ୍ଟ ଅଛି ତା ଦେହରେ ଏନ୍ ଏ ସି ମାନ୍ୟତା ଦିଆଯାଏ ନାହିଁ। ତେଣୁ ଆଜି ସମଗ୍ର ନିଆଳିବାସୀଙ୍କ ତରଫରୁ ବିଜୁ ଜନତା ଦଳ ନିଆଳିକୁ ବନ୍ଦ ଡାକରା ଦେଇଥିଲା ଏବଂ ସଫଳତାର ସହ ଏହାକୁ ବନ୍ଦ କରାଯାଇଛି। ନିଆଳି ଏନ୍ ଏ ସି ମାନ୍ୟତାରୁ ବାଦ୍ ଦେଇଥିବା ସରକାରଙ୍କ ବିରୁଦ୍ଧରେ ନିଆଳି ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା, ଯାହାକି ମୁଖ୍ୟ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା ଏବଂ ଦୋକାନ ବଜାର ନୂଆଗାଁ ଠାରୁ ଜହ୍ଲାରପୁର ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଏନ୍ ଏ ସିର ପରିଧି ଆସିବ ସେ ପର୍ଯ୍ୟନ୍ତ ସମସ୍ତେ ବୁଦ୍ଧିଜୀବୀ ଏବଂ ଲୋକମାନେ, ଦୋକାନ ଭାଇମାନେ ସମସ୍ତେ ଆଜି ଏଇ ଯେଉଁ ବନ୍ଦକୁ ସ୍ୱାଗତ କରିଥିଲେ। କାରଣ ନିଆଳିର ସ୍ୱାଭିମାନର କଥା, ନିଆଳିର ବିକାଶର କଥା ଏଇଟା। ତେଣୁ ପୂର୍ବ ସରକାର ଏନ୍ ଏ ସିକୁ ଏହାକୁ ପ୍ରଦାନ କରିଥିଲେ ନିଆଳିକୁ, ଏବଂ ଯାହା କହୁଥିଲେ ଏବଂ ଯାହା ବ୍ୟବସ୍ଥାରେ ଅଛି, ଯେଉଁ ଏନ୍ ଏ ସି ହେବା ମାନ୍ୟତା ପାଇଁ ଯେଉଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, କୋର୍ଟର, କଲେଜର ଡେଭଲପମେଣ୍ଟ, ମହିଳା ବିଦ୍ୟାଳୟ, ନିଆଳିର ଯେଉଁ ଯେଉଁ ଆବଶ୍ୟକ, କୃଷି ବିଭାଗ, ସବୁ ବିଭାଗ, ସବୁ ବିଭାଗ ଏଠାରେ ଅମଲାତନ୍ତ୍ର ବିଭାଗର ଡେଭଲପମେଣ୍ଟ ସବୁ ଯାହାକି ରହିଯାଇଛି। ତେଣୁ ସେତେବେଳେ ରିପୋର୍ଟ ନେଇଥିଲେ ଯେଉଁ ପୂର୍ବ ସରକାର, ଆମର ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳ ସେତେବେଳେ ଯେଉଁ ସରକାର ମଧ୍ୟ ବିଭିନ୍ନ ପ୍ରକାର ନେଇଥିଲେ, କେତେ ଲୋକ ସଂଖ୍ୟା, କେତେ କେତେ କ'ଣ ଯାହା ନେଇଥିଲେ, ତାହାକୁ ଆଧାର କରିକିରି ସେଠାରେ ଆମେଣ୍ଡମେଣ୍ଟ ପାସ୍ ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏନ୍ ଏ 34ଟା, ଯାହାକି ଓଡ଼ିଶାରେ ଯେଉଁ ଏନ୍ ଏ ସି ଘୋଷଣା କରାଯାଇଥିଲା ତା ଦେହରୁ ନିଆଳି ରହିଥିଲା। ତେଣୁ ଦୁଃଖର ବିଷୟ, ଆଜି ସରକାର ଯେହେତୁ ପରିବର୍ତ୍ତନ ହେଇଗଲା, ଯେଉଁ ଆମେଣ୍ଡମେଣ୍ଟ ପାସ୍ ହେଇଛି, ଯେଉଁ ଇଏ ହେଇଛି, ତାକୁ ଇଏ ସରକାର କାର୍ଯ୍ୟକାରୀ କରିବା କଥା। ଏବଂ ବଡ଼ ଦୁଃଖର କଥା, ଆଜି ବିଜୁ ଜନତା ଦଳର ସମର୍ଥିତ ବିଧାୟକ ନଥିଲେ ମଧ୍ୟ ଆଜି ଯେଉଁ ସରକାରର ବିଧାୟକ ଏଠାରେ ଆସିଛନ୍ତି, ସିଏ ବିଧାନସଭାରେ ମଧ୍ୟ ମୁଁ କହୁଛି ମିଛୁଆ ବୋଲି କହୁଛି, କାରଣ ସେ ବିଧାନ ଯେତେବେଳେ ସିଏ ଆଗତରା କହିଥିଲେ ନା ନିଆଳି ଏନ୍ ସି ଘୋଷଣା ହେଇନାହିଁ, ଏବଂ ଯେତେବେଳେ ସାଥି ସାଥି ସଜ ସଜ ଯାଇଥିଲେ ନିଆଳି ବିଧାନସଭାକୁ, ସେ ଗୋଟେ ଲେଖିକି ଦେଇଥିଲେ, ଚିଠି ମଧ୍ୟ ଆମ ପାଖରେ ଅଛି, ଯେ ନିଆଳିକୁ ବିଜ୍ଞପ୍ତି ଏନ୍ ସି ଘୋଷଣା କରାଯାଉ ଏବଂ ମୋ ଅଧିକାର ହେଇଯିବ ବୋଲି ସେ ଡିକ୍ଲେୟାର କରୁଥିଲେ, ଏତିକି କରୁଥିଲେ। ମୁଁ ଭାବୁଛି, ମୁଁ ଭାବୁନାହିଁ, ଏଇଟା ସତ୍ୟ, କାଳେ ପୂର୍ବ ସରକାର ଏହାକୁ ନାଁ ନେଇଯିବେ, ନା ଆଉ ସମ୍ମାନ ପାଇଁ ଖୋଜୁଥିବା ସରକାରରେ ଯେଉଁ ସବୁ ଯାକ ଅଛନ୍ତି ନେତାମାନେ ମାଳମାଳ ହେଇ ବୁଲୁଛନ୍ତି, ଆମକୁ ସମ୍ମାନ ଦରକାର, ଉତ୍ତରୀୟ ଦରକାର, ଫୁଲ ତୋଡ଼ା ଦରକାର, ଏଇ ଯେଉଁ ବ୍ୟବସ୍ଥା ଭିତରେ ଛନ୍ଦି ହେଉଛନ୍ତି, ଲୋକାଭିମୁଖୀ ବିକାଶକୁ ନାଁ କହିକିରି ଯେଉଁ ବିକାଶକୁ କଣ୍ଠରୋଧ କରୁଛନ୍ତି, ତା ଭିତରେ ଗୋଟେ ଅନ୍ୟତମ ହେଉଛି ଆମ ନିଆଳି ଯେଉଁ ଏବେ ଅଛନ୍ତି ବିଧାୟକ। ତେଣୁ ସେ ମିଛ କହିଥିଲେ ସେତେବେଳେ। ତେଣୁ ଏଠାରୁ ସ୍ପଷ୍ଟ ଭାବରେ ବାରି ହେଉଛି ସରକାର ଏହାକୁ ଚାପିଛନ୍ତି ଏବଂ ସରକାର ଚାପିବା ପାଇଁ ଏ ବିଧାୟକ ତାଙ୍କୁ ବାଧ୍ୟ କରିଛନ୍ତି ଯେ କି ନା କୁଆଡ଼େ ନ ଯାଉ, ମୋ ଦ୍ୱାରା ହେବ ବୋଲିକି ପ୍ରମାଣ କରେ। କିଛି ଦିନ ତାକୁ ଗ୍ୟାପ୍ କରିବା ଯେଉଁ ମସୁଦା ଚାଲିଥିଲା, ତାହାକୁ ଏ ବିଜୁ ଜନତା ଦଳ ଦୃଢ଼ ଭାବରେ ଦମନ କରିଛି ଏବଂ ଲୋକମାନେ ଜାଣିଗଲେଣି, ସାଧାରଣ ଲୋକ, ଏଇଟା ମିଛୁଆ ଆଉ ଏଇଟା କେବଳ ଖାଲି ଧପବାଜ ଚାଲିଛି। ଆଜିର କାର୍ଯ୍ୟକ୍ରମ ଜାଣିଛନ୍ତି ଯେ ଆପଣମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ଚେତାବନୀ ଦେଇଥିଲେ, ସରକାରଙ୍କୁ ଦାୟୀପତ୍ର ଦେଇଥିଲେ ଏବଂ ସବୁ କ'ଣ କ'ଣ ଥିଲା ସେ ନିଆଳିକି ଏକ ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷଣା କରିବା ପାଇଁ। ମୁଁ ଆପଣଙ୍କୁ କହିଲି ସଭା ମଧ୍ୟରେ, ମୋର ଠିକ୍ ମନେ ଅଛି, 7 ଅଗଷ୍ଟ 2023 ଏକ ବ୍ରହ୍ମପୁର ଯାଉଥିଲି, ହଠାତ୍ ମୋତେ ଏକ କଲ୍ କଲା ଯେ ଆପଣ ଆସନ୍ତୁ, ନଗର ଉନ୍ନୟନ ଏବଂ ପଞ୍ଚାୟତିରାଜ ଗୋଟେ ବିଭାଗର ସଭା ମିଟିଂ ଚାଲିଛି, ଆପଣ ଯୋଗ ଦିଅନ୍ତୁ, ନିଆଳିକି ଏନ୍ ଏସ୍ କରିବା ପାଇଁ କ'ଣ କ'ଣ ଆବଶ୍ୟକ ମାନଦଣ୍ଡ ସେ ପୂରଣ କରିପାରୁଛି ନା ନାହିଁ ତାହାର ଏକ ତଥ୍ୟ ଦିଅନ୍ତୁ। ଯଦିଓ ମୋ ବିଶେଷ ତଥ୍ୟ ନଥିଲା, ମୁଁ ସେତେବେଳେ ଆମର ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ ଓ ତତ୍କାଳୀନ ବିଧାୟକଙ୍କ ଆମର ଯେଉଁ ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ ବେହେରା ଏବଂ ବଜାର କମିଟିର ସଭାପତି ଶ୍ରୀଯୁକ୍ତ ଶେଖ ୟାକୁ ଭାଇ ଏବଂ ତତ୍କାଳୀନ ଯିଏ ବୁଝୁଥିଲେ ନିଆଳି ବିଷୟରେ ଶ୍ରୀଯୁକ୍ତ ପ୍ରଶାନ୍ତ ସିଂ ଓରଫ ବୁଲି ସିଂ ଏବଂ ଆମର ଆଦିତ୍ୟ ପାଣି ଯେ ବର୍ତ୍ତମାନ ଆମ ସାଙ୍ଗେ ନାହାନ୍ତି, ସେମାନେ ପଚାରିଲି କ'ଣ କ'ଣ ଆବଶ୍ୟକ ଅଛି, କ'ଣ କ'ଣ ସେମାନେ କହୁଛନ୍ତି, ଆମର କ'ଣ କ'ଣ ଅଛି। ବାଟରେ ମୁଁ ସମସ୍ତ ତଥ୍ୟ ତାଙ୍କୁ ନେଲି, ମୁଁ ସଭାରେ ଯୋଗ ଦେଲି। ମୁଁ ନୀତିଗତ ଭାବରେ ପ୍ରାୟ ନିଷ୍ପତ୍ତି ହେଲା 7 8 2023ରେ ୟାକୁ ଏକ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯିବ। ଏବଂ ଅନ୍ୟ 54ଟି ଚାଷରେ ଘୋଷଣା ହେଲା। କେବେ ନା 24/2/2024ରେ। ତେଣୁ ତାର କାର୍ଯ୍ୟକର୍ତ୍ତା ବହୁତ ଆଗରୁ ଆରମ୍ଭ ହୋଇଥିଲା। ଆପଣମାନଙ୍କ ସମସ୍ତଙ୍କ ମଧ୍ୟ ଆନ୍ଦୋଳନ ଥିଲା, ବଜାର କମିଟିର ମଧ୍ୟ ଆନ୍ଦୋଳନ ଥିଲା, ନିଆଳି ଜନସାଧାରଣଙ୍କ ଆନ୍ଦୋଳନ ଥିଲା, ନିଆଳି ବୁଦ୍ଧିଜୀବୀ ମହଲାଙ୍କର ଆନ୍ଦୋଳନ ଥିଲା ଏବଂ ନିଆଳି ଆଲୋକନଗରର ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ, ସେମାନଙ୍କ ମଧ୍ୟ ଆଲୋଚନା ଥିଲା, ସେମାନଙ୍କ ମଧ୍ୟ ଦାବି ଥିଲା। ତେଣୁ ସେଇ ଦାବିକି ନେଇ 24/2ରେ ତା ଘୋଷଣା କରାଗଲା ଏବଂ ମୋତେ ଅର୍ବାନ୍ ଡିପାର୍ଟମେଣ୍ଟ ବା ନଗର ଉନ୍ନୟନ ତରଫରୁ ଟେଲିଫୋନ୍ ମାଧ୍ୟମରେ ଜଣାଗଲା ଯେ ନିଆଳିକି ଏନ୍ ଏ ସି ଘୋଷଣା କରାଗଲା। ଏବଂ ମଧ୍ୟ ସେଇ ଖବର ଆପଣ ଯେଉଁମାନଙ୍କ ନାଁ କହିଲି ସେମାନଙ୍କ ପାଖରୁ ପଠେଇଥିଲି ଓ ନିଆଳି ଗୋଟେ ଖୁସିର ମାହୋଲ ଗଲା ଏବଂ ସମସ୍ତେ ଖୁସିରେ ମିଠା ବାଣ୍ଟିଲେ। ଏବଂ ଆପଣଙ୍କର ପ୍ରେସ୍ ତରଫରୁ, ନିଆଳି ଜନସାଧାରଣଙ୍କ ତରଫରୁ, ନିଆଳିର ବୁଦ୍ଧିଜୀବୀମାନଙ୍କ ତରଫରୁ ମୋତେ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା କେଉଁଠି? ନିଆଳି ମହୋତ୍ସବରେ। ଆଜି କାହିଁ ନହେଲା? ଯେଉଁ 54 ପ୍ଲସ୍ 5 59ରୁ ଯେଉଁ 12ଟି ଘୋଷଣା ହେଇଛି, ସେ ମଧ୍ୟ ତାରି ଭିତରୁ। ତେଣୁ ଆମର କାହିଁ ନହେଲା? ସେଥିପାଇଁ ଆଜି ଆନ୍ଦୋଳନ, ଏ ଆନ୍ଦୋଳନ ଚାଲୁ ରହିବ ଯେପର୍ଯ୍ୟନ୍ତ ନ ହେଇଛି। ନିଆଳି ଜନସାଧାରଣ, ନିଆଳି ବୁଦ୍ଧିଜୀବୀ, ନିଆଳି ବଜାର କମିଟି ଓ ନିଆଳିବାସୀ ତାକୁ ଏ ଆନ୍ଦୋଳନ ଚାଲୁ ରଖିବେ। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ।